ତାହେଲେ ମୋ ହାଫ୍ ପ୍ୟାଣ୍ଟ ସାର୍ଟ ଦେବାକୁ ଲାଗିଲାନି। ହାଫ୍ ପ୍ୟାଣ୍ଟ ସାର୍ଟ ବର୍ତ୍ତମାନ ଦେବାକୁ ଲାଗିଲାନି। ପାଖାପାଖି 400 500 ଲୋକ ବସିଛନ୍ତି, ହଁ। ଦେଖନ୍ତୁ, ବର୍ତ୍ତମାନ ଏଠି ଅନ୍ନଛତ୍ର ଖାଇବା ଚାଲିଛି। କେତେ ସୌଭାଗ୍ୟ ଏଠି ବସିକି ଖାଇବାର, ବହୁତ ହି ଆନନ୍ଦ। ଆମର ମତିବାହନ ଭାଇମାନଙ୍କ ଦ୍ୱାରା ସମସ୍ତେ ମିଳିମିଶି ପ୍ରସାଦ ସେବନ କରିବାର ସୁଯୋଗ ପାଇଛେ। ସତରେ ବହୁତ ବଡ଼ ସୁଯୋଗ। ଆଉ ମହାପ୍ରଭୁଙ୍କର ଭୋଗ ସମସ୍ତଙ୍କ ନାଁରେ ନଥାଏ। ଆମ ପିଲାମାନେ ବି ମଧ୍ୟ ମହାପ୍ରଭୁଙ୍କର ଭୋଗ ପାଇଥିବାରୁ ବହୁତ ହି ଖୁସି, ପୁରା ଖୁସି ମନରେ ଖାଏ। ଗାଁ ଲୋକମାନେ ବି ବହୁତ ଆସିଛନ୍ତି। ପୁରା ଶାନ୍ତ ମନରେ, ପୁରା ଗୋଟେ ଡିସିପ୍ଲିନ୍ ସହିତ ବସିଛନ୍ତି। ବହୁତ ଲୋକ ବସିଛନ୍ତି, ଜଣା ପଡ଼ୁନାହାନ୍ତି ଭିଡ଼ିଓରେ। ପାଖାପାଖି 500 600 ଖଣ୍ଡେ ଲୋକ ବସିଛନ୍ତି। ସିଧାରେ ବସିଛନ୍ତି, ଲେଫ୍ଟରେ ବସିଛନ୍ତି। କେତେ ସୁନ୍ଦର, ଆରାମସେ ଚାଲିଛି ପୁରା। ନଷ୍ଟ କରିବା। ଏଠି ସମସ୍ତେ, କେହି କାହାକୁ କହୁନାହାନ୍ତି କି ଏ କାମଟା କରିଦେବା ପାଇଁ, ସେ କାମଟା କରିଦେବା ପାଇଁ। ଯିଏ ଯାହା ନିଜ ଇଚ୍ଛାରେ ଆସୁଛି, ବାଢ଼ୁଛି, ବସୁଛନ୍ତି, ଖାଉଛନ୍ତି। ସ୍ୱ ଇଚ୍ଛାରେ ସମସ୍ତେ ସମସ୍ତଙ୍କ ପାଇଁ ସାହାଯ୍ୟ କରୁଛନ୍ତି। ଏଇଟା ହିଁ ଗାଁର ଭାଇଚାରା। କେତେ ସୁନ୍ଦର ଏ ପରିବେଶ। ଦେଖନ୍ତୁ, ଆମ ପିଲାମାନେ ବି ଆମ ସହିତ ବସିଛନ୍ତି ଏବେ। ମୁଁ ବି ଏବେ ବସିଗଲି। ଏବେ ଆମକୁ ମିଳିବ। ଅନ୍ନ ମିଳିସାରିଛି, ଏବେ ଭୋଗ ବି ମିଳିସାରିଛି ସବୁ। ଏବେ ଆମେ ଖାଇବା ଷ୍ଟାର୍ଟ କରିବା। ହଁ, ଦେଇଦିଅ। ଶ୍ରୀରାମଙ୍କର। ହରି ବୋଲ। ଭଗବାନଙ୍କ ନାମ ନେଇ ଏବେ ଆମେ ଖାଇବା ଷ୍ଟାର୍ଟ କଲୁ। କି ଆନନ୍ଦ, ପରମ ଆନନ୍ଦ! କି ମାନେ ଭାଗ୍ୟରେ ଥିଲେ ଏମିତି ସବୁ ଜିନିଷରେ ଆସିକି ଖାଇବାକୁ ସୁଯୋଗ ମିଳେ। ପିଲାମାନେ ଖାଇସାରିକି ଏବେ ଆମ ସ୍କୁଲକୁ ଫେରିବା ପାଇଁ ସମସ୍ତେ ଆସିସାରିଲେଣି। ଏବେ ରାସ୍ତା ପାରି ହେଉଛନ୍ତି। ବହୁତ ହି ଖୁସି ଲାଗିଲା ଏମିତି ଜାଗାରେ ଖାଇବା ପାଇଁ। ଭାଗ୍ୟରେ ଥିଲେ ମିଳେ। ଜୟ ଜଗନ୍ନାଥ।